ଓଂ ଶ୍ରୀ ଗଣେଶାୟ ନମଃ। ନମସ୍କାର ବନ୍ଧୁଗଣ, ବନ୍ଧୁଗଣ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ କହିବାକୁ ଯାଉଛୁ କି ଆପଣଙ୍କ ପାଇଁ ଆଗାମୀ ଏ 2 ଦିନ କିପରି ରହିବ ବିଶେଷ ଭାବରେ, ତା ସହିତ ଯଦି କହିବା ଏ ଦିନ ଆପଣଙ୍କ ପାଇଁ ବିଶେଷ ଭାବରେ କିପରି ସାବ୍ୟସ୍ତ ହେବ, ତା ସହିତ କେଉଁ ସବୁ ଜିନିଷରେ ଆପଣଙ୍କୁ ଫାଇଦା ହେବ ଏବଂ କେଉଁ ସବୁ ଜିନିଷରେ ଆପଣଙ୍କୁ ବିଶେଷ ଭାବରେ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ, ଆପଣଙ୍କର ଲଭ୍ ଲାଇଫ୍, କ୍ୟାରିୟର୍ କିପରି ରହିବ, ବିଜନେସ୍ ଆଉ ବ୍ୟାପାର କିପରି ରହିବ ଏବଂ ସ୍ୱାସ୍ଥ୍ୟର କିଛି ମହତ୍ତ୍ୱପୂର୍ଣ୍ଣ ଇନଫର୍ମେସନ୍ ମଧ୍ୟ ଆମେ ଭିଡ଼ିଓରେ ଆପଣଙ୍କୁ କହିବୁ। ଆଉ ଭିଡ଼ିଓ ଶେଷରେ ଆମେ ଆପଣମାନଙ୍କୁ କିଛି ଉପାୟ ବିଷୟରେ କହିବୁ, ଯାହାଦ୍ୱାରା ଆପଣ ଏ ଦିନକୁ ଆହୁରି ଅଧିକ ଶୁଭ ଆଉ ମଙ୍ଗଳଦାୟକ ସାବ୍ୟସ୍ତ କରିପାରିବେ। ଆଗକୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆମର ଆପଣଙ୍କୁ ରିକ୍ୱେଷ୍ଟ କି ଯଦି ଆପଣ ଆମର ଏଇ ଚ୍ୟାନେଲରେ ନୂଆ କରି ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ସାଙ୍ଗରେ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରନ୍ତୁ, ଯାହାଦ୍ୱାରା ସମୟ ସମୟ ସହ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ପହଞ୍ଚିଯିବ। ତ ଆସନ୍ତୁ ଜାଣିବା କିପରି ରହିବ ଆପଣଙ୍କ ପାଇଁ ଏ 2 ଦିନ। ବିଶେଷ ଭାବରେ ଯଦି ଆମେ ଆପଣମାନଙ୍କୁ ବିଶେଷ ଭାବରେ କହିବୁ କି ସବୁଠାରୁ ପ୍ରଥମେ କି କ'ଣ ଆପଣଙ୍କ ପାଇଁ ସତରେ ପଜିଟିଭ୍ ରହିବା ପାଇଁ ଯାଉଛି, ଯଦି ବିଶେଷ ରୂପରେ ଆମେ ଏଠି ଆପଣମାନଙ୍କୁ କହିବୁ ତ ଏ ଦିନରେ କିଛି ରାଜନୀତି ଲୋକଙ୍କ ସହ ସାକ୍ଷାତ ଆପଣଙ୍କର ଲୋକପ୍ରିୟତାକୁ ବଢ଼େଇ ଦେବ, ତା ସହିତ ଜନସମ୍ପର୍କର ଦାୟରା ବିସ୍ତାର ମଧ୍ୟ ହୋଇଯିବ, ସନ୍ତାନଙ୍କର ତରଫରୁ ତାଙ୍କର କ୍ୟାରିୟରକୁ ନେଇକି କୌଣସି ଶୁଭ ସମାଚାର ମଧ୍ୟ ଆପଣଙ୍କୁ ମିଳିପାରେ। ଆପଣଙ୍କର ସିଦ୍ଧାନ୍ତବାଦୀ ଦୃଷ୍ଟିକୋଣ, ସମାଜ ଆଉ ଧାର୍ମିକ ସ୍ଥଳରେ ଆପଣଙ୍କୁ ସମ୍ମାନଜନକ ଉପାଧି ମଧ୍ୟ ପ୍ରଦାନ କରିବ। ଏହା ସହିତ ଧାର୍ମିକ ଏବଂ ଆଧ୍ୟାତ୍ମିକ ଗତିବିଧିରେ ବିଶେଷ ରୂପରେ ଆପଣଙ୍କର ମହତ୍ତ୍ୱପୂର୍ଣ୍ଣ ଯୋଗଦାନ ରହିବ। ପ୍ରପର୍ଟି ସମ୍ବନ୍ଧିତ କୌଣସି ଅଟକିଥିବା କାର୍ଯ୍ୟ ପୂରା ହେବାର ସମ୍ଭାବନା ମଧ୍ୟ ରହିଛି। ତା ସହିତ ଏ ଦିନର ସମୟରେ ଆପଣଙ୍କୁ ଭଲ ମନ୍ଦର ସମଜଦାରୀ ମଧ୍ୟ ରହିବ, ତା ସହିତ ଭାଗ୍ୟ ଆଉ ସନ୍ତାନ ସମ୍ବନ୍ଧିତ କାର୍ଯ୍ୟରେ ସୁବିଧା ମଧ୍ୟ ଆପଣଙ୍କୁ ପ୍ରଦାନ କରିବ। ଆପଣଙ୍କର ବିବେକ ଆଉ ଆଦର୍ଶବାଦୀ ସ୍ୱଭାବ ଆପଣଙ୍କ ପାଇଁ ବିଶେଷ ଭାବରେ ମହତ୍ତ୍ୱପୂର୍ଣ୍ଣ ଉପଲବ୍ଧି ମଧ୍ୟ ପ୍ରଦାନ କରିଦେବ। ତା ସହିତ ଗ୍ରହଙ୍କର ସ୍ଥିତି ଆପଣଙ୍କ ପାଇଁ କାଫି ସନ୍ତୋଷଜନକ ରହିବ, ଯେଉଁମାନେ ଆପଣଙ୍କର ଖିଲାପରେ ଥିଲେ ସେମାନେ ବିଶେଷ ଭାବରେ ଆପଣଙ୍କ ସପକ୍ଷରେ ଆସିବେ ଆଉ ସମ୍ବନ୍ଧରେ ମଧ୍ୟ କାଫି ସୁଧାର ଆସିବ। ସବୁ କାର୍ଯ୍ୟ ଆପଣଙ୍କର ଶାନ୍ତିପୂର୍ଣ୍ଣ ଭାବରେ ସମ୍ପନ୍ନ ହେବାର ନଜର ମଧ୍ୟ ଆସିବ। ଭାବୁକତା କାରଣରୁ ବୈବାହିକ ଦୃଷ୍ଟିକୋଣରେ ଆପଣଙ୍କର ମନ ପରିବର୍ତ୍ତନ ହେବ, ଆପଣଙ୍କର ସକାରାତ୍ମକ ସନ୍ତୁଳିତ ଭାବନା ଆପଣଙ୍କୁ ଆଗକୁ ବଢ଼ିବା ଏବଂ ନିଜର କାର୍ଯ୍ୟକୁ ସୁଚାରୁ ରୂପରେ ସମ୍ପନ୍ନ କରିବାରେ ବିଶେଷ ଭାବରେ ସାହାଯ୍ୟ ସହଯୋଗ ପ୍ରଦାନ କରିବ। ଘରେ କୌଣସି ଧାର୍ମିକ ଉତ୍ସବର ଆୟୋଜନ ମଧ୍ୟ ବନିପାରେ, ତା ସହିତ ଆପଣ ପୁଣି ଥରେ ନିଜେ ନିଜକୁ ତାଜା ଅନୁଭବ ମଧ୍ୟ କରିନେବେ। ଏହା ସହିତ ଅଟକିଥିବା ବଡ଼ ପେମେଣ୍ଟ ମଧ୍ୟ ମିଳିବା ଦ୍ୱାରା ଆର୍ଥିକ ସ୍ଥିତି ମଧ୍ୟ କାଫି ସମୟ ପର୍ଯ୍ୟନ୍ତ ସୁଧାର ଆସିବ, ଯାହାଦ୍ୱାରା ଆପଣଙ୍କୁ କାଫି ଖୁସି ମିଳିବ ଆଉ ଆପଣଙ୍କର ମନ ବହୁତ ଅଧିକ ପ୍ରସନ୍ନ ରହିବ। ଆସନ୍ତୁ ଜାଣିବା ଆପଣଙ୍କ ପାଇଁ କ'ଣ ନେଗେଟିଭ୍ ରହିବ। କୌଣସି ପ୍ରକାରର ଉଧାରୀଠାରୁ ଆପଣ ଦୂରେଇକି ରୁହନ୍ତୁ। ଧନ ଲେଣଦେଣ ସମ୍ବନ୍ଧିତ କାର୍ଯ୍ୟ କରିବାଠାରୁ ଛଳନା ବା ଧୋକାର ଆପଣ ଶିକାର ପାଇପାରନ୍ତି। କୌଣସି ବି କାମ କରିବାରେ ଅଧିକ ଭାବି ଚିନ୍ତି ସମୟ ଦିଅନ୍ତୁ ନାହିଁ, ଏହାଦ୍ୱାରା ସମୟ ଆପଣଙ୍କ ହାତରୁ ଯାଇପାରେ। ସାମାଜିକ ସମ୍ପର୍କକୁ ମଧୁର ବନେଇକି ରଖିବାର ଆବଶ୍ୟକତା ରହିଛି। କେବେ କେବେ କିଛି ନକାରାତ୍ମକ ପୁରୁଣା କଥା ପୁଣି ଥରେ ମଧ୍ୟ ଉଠିପାରେ, ଯେଉଁ କାରଣ ପାଇଁ ଆପଣ ଆପଣଙ୍କର ମନୋବଳରେ କାଫି ଟାଇମ୍ ପର୍ଯ୍ୟନ୍ତ କମି ଅନୁଭବ କରିବେ। ନିଜର ସ୍ୱଭାବକୁ ପଜିଟିଭ୍ ବନେଇକି ରଖନ୍ତୁ। ଏହା ସହିତ ଏ କଥାର ମଧ୍ୟ ଆପଣଙ୍କୁ ଧ୍ୟାନ ଦେବାର ଆବଶ୍ୟକତା ରହିଛି କି ଆପଣଙ୍କର ସରଳ ସ୍ୱଭାବର କିଛି ଲୋକମାନେ ନାଜାଇଜ୍ ଫାଇଦା ମଧ୍ୟ ଉଠାଇ ପାରନ୍ତି, ଯାହାଦ୍ୱାରା ଆପଣଙ୍କର ବିଶେଷ ଭାବରେ ମନର ସ୍ଥିତି କିଛି ବିଚଳିତ ମଧ୍ୟ ହୋଇଯିବ। ଅନ୍ୟର କଥାକୁ ସୁଲଝେଇବାରେ ଆପଣଙ୍କର କେତେସାରା ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ମଧ୍ୟ ଅଟକିପାରେ। କାହା ସହିତ ଯଦି କିଛି ପ୍ରମିସ୍ କରିଛନ୍ତି ତାକୁ ପୁରା କରନ୍ତୁ, ଅନ୍ୟଥା ସମାଜରେ ଆପଣଙ୍କର ଇମେଜ୍ ମଧ୍ୟ ବିଗିଡ଼ିପାରେ। ଆଉ କିଛି ଲାଭଦାୟକ ମଉକା ମଧ୍ୟ ଆପଣଙ୍କ ହାତରୁ ବାହାରି ଯିବାର ସମ୍ଭାବନା ରହିଛି। ତା ସହିତ ଯଦି କହିବା ଦେଖେଇବା ପ୍ରବୃତ୍ତି ଠାରୁ ଆପଣ ଦୂରେଇକି ରୁହନ୍ତୁ। ଏ ସମୟରେ ଧନ ସମ୍ବନ୍ଧିତ କିଛି ନୁକସାନଦାୟକ ସ୍ଥିତି ଉତ୍ପନ୍ନ ହେବ, ସେଥିପାଇଁ କୌଣସି ବି ପ୍ରକାରର ନିବେଶକୁ ଆପଣ ଫିଲହାଲ ଦୂରେଇକି ରୁହନ୍ତୁ। ସମ୍ପତ୍ତି ସମ୍ବନ୍ଧିତ ବିବାଦ ମାମଲାରେ ମଧ୍ୟ ଧ୍ୟାନ ଦିଅନ୍ତୁ କି ଭାଇଙ୍କ ସହିତ ସମ୍ବନ୍ଧ ଆପଣଙ୍କର ଖରାପ ନ ହେଉ।
ପିଲାଙ୍କର ଗତିବିଧିରେ ଧ୍ୟାନ ଦେବାର ଅତି ଆବଶ୍ୟକ ରହିଛି। ତାଙ୍କର କୌଣସି ଭୁଲ ଆଦତ ବା ସ୍ଥିତି ତାଙ୍କୁ ପ୍ରୋବ୍ଲେମରେ ପକାଇପାରେ। ତା ସହିତ ତାଙ୍କୁ ସକାରାତ୍ମକ କାର୍ଯ୍ୟରେ ବ୍ୟସ୍ତ ଅତି ଆବଶ୍ୟକ ରହିଛି, ଯାହା ତାଙ୍କ ଭବିଷ୍ୟତ ପାଇଁ କାଫି ଲାଭଦାୟକ ସିଦ୍ଧ ହେବ। ଆସନ୍ତୁ ଜାଣିବା ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ। ଘରର ମାହୋଲ ଅନୁଶାସିତ ଏବଂ ଖୁସିଭରା ମଧ୍ୟ ରହିବ। ପ୍ରେମ ସମ୍ବନ୍ଧରେ ମର୍ଯ୍ୟାଦା ବନେଇ ରଖିବାର ଆବଶ୍ୟକତା ରହିଛି। ଆପଣଙ୍କର ସମସ୍ୟାକୁ ସୁଲଝେଇବାରେ ଆପଣଙ୍କର ଜୀବନସାଥୀ ଆଉ ପିଲାଙ୍କର ପୁରା ସାଥ୍ ରହିବ, ଯାହାଦ୍ୱାରା ଆପଣଙ୍କର ଆତ୍ମବିଶ୍ୱାସ କାଫି ଭଲ ମଧ୍ୟ ବନିବ। ତା ସହିତ ଅତି ସମ୍ପର୍କୀୟଙ୍କ ସହିତ ମେଳ ମେଳାପ ବୁଲାବୁଲିର ବିଶେଷ ଭାବରେ ପ୍ରୋଗ୍ରାମ ମଧ୍ୟ ଆପଣଙ୍କର ବନିପାରେ, ଯାହାଦ୍ୱାରା ଘର ପରିବାରର ବାତାବରଣ ଖୁସିଭରା ଆଉ ସୁଖଦପୂର୍ଣ୍ଣ ମଧ୍ୟ ରହିବ। ଆସନ୍ତୁ ଜାଣିବା ଆପଣଙ୍କର ବ୍ୟବସାୟ ଆଉ କ୍ୟାରିୟର କିପରି ରହିବ। କାର୍ଯ୍ୟସ୍ଥଳରେ ନିଆଯାଇଥିବା ଠୋସ୍ ନିର୍ଣ୍ଣୟ ଆପଣଙ୍କ ପାଇଁ ବହୁତ ଭଲ ରହିବ ଏବଂ ସଫଳତା ମଧ୍ୟ ଆପଣଙ୍କୁ ମିଳିବ। ମାର୍କେଟିଂ ତଥା ପେମେଣ୍ଟ କଲେକ୍ଟ କରିବା ଭଳି କାର୍ଯ୍ୟରେ ସମୟ ଆପଣ ଅଧିକ ବ୍ୟତୀତ କରନ୍ତୁ। ସେୟାର ବା ରିସ୍କ ପ୍ରଭୃତି କାର୍ଯ୍ୟଠାରୁ ଆପଣ ଦୂରେଇକି ରୁହନ୍ତୁ। ଆପଣଙ୍କ ସାଥିରେ ଛଳନା ବା ଧୋକାଧଡ଼ି ହୋଇପାରେ। ଚାକିରିରେ କୌଣସି ପ୍ରକାରର ସ୍ଥାନ ପରିବର୍ତ୍ତନ ବା ଚିନ୍ତାଜନକ ସ୍ଥିତି ମଧ୍ୟ ବନିପାରେ। କାର୍ଯ୍ୟସ୍ଥଳରେ କୌଣସି ପଡ଼ୋଶୀଙ୍କ ଦ୍ୱାରା ଲଢ଼େଇ ଝଗଡ଼ା ଯେପରି ସ୍ଥିତି ମଧ୍ୟ ବନିବ। କିଛି କାନୁନୀ ବା ନିବେଶ ସମ୍ବନ୍ଧିତ ଜଟିଳତା ମଧ୍ୟ ଆପଣଙ୍କୁ ସାମ୍ନା କରିବାକୁ ପଡ଼ି ମଧ୍ୟ ପାରେ। ବ୍ୟବସାୟିକ କାର୍ଯ୍ୟ ପ୍ରଣାଳୀରେ ପରିବର୍ତ୍ତନ ଆଣିବା ଆପଣଙ୍କ ପାଇଁ ଆବଶ୍ୟକ ରହିଛି, ଯାହାଦ୍ୱାରା ଆହୁରି ଅଧିକ ଭଲ ପରିଣାମ ଆପଣଙ୍କୁ ହାସିଲ ମଧ୍ୟ ହେବ। ବ୍ୟବସାୟିକ ପ୍ରତିଷ୍ଠାନରେ ଅନୁଭବୀ ଏବଂ ପରିବାରର ବରିଷ୍ଠ ଜନଙ୍କର ଅନୁମତି ଆଉ ସହମତି ଦ୍ୱାରା କାର୍ଯ୍ୟ କରିବା ଦ୍ୱାରା କାଫି ସମସ୍ୟା ଆସାନିରେ ସୁଧୁରି ମଧ୍ୟ ଯିବ। ଧନ ଲେଣଦେଣ ସମ୍ବନ୍ଧିତ କାର୍ଯ୍ୟରେ ଅଚାନକ କୌଣସି ଲାଭଦାୟକ ସ୍ଥିତି ମଧ୍ୟ ଆପଣଙ୍କର ବନିବ, ଯାହାଦ୍ୱାରା ଆପଣଙ୍କୁ କାଫି ଖୁସି ଅନୁଭବ ହେବ ଏବଂ କାର୍ଯ୍ୟକ୍ଷେତ୍ରରେ ଯାହା ପରିବର୍ତ୍ତନ ସମ୍ବନ୍ଧିତ ଯୋଜନା ବନାଉଛନ୍ତି ସେସବୁରେ ପରିବର୍ତ୍ତନ କରିବାର ଉଚିତ ସମୟ ଆସିନାହିଁ। ଏ ସମୟରେ ଆପଣ ଆପଣଙ୍କର ଅଧିକତମ ଉର୍ଜା ନିବେଶ ସମ୍ବନ୍ଧିତ କାର୍ଯ୍ୟରେ ଲଗାନ୍ତୁ। ବର୍ତ୍ତମାନ ଗତିବିଧିରେ ନିଜର ଧ୍ୟାନକୁ କେନ୍ଦ୍ରିତ କରନ୍ତୁ, ଏହା ଆପଣଙ୍କ ପାଇଁ ଭଲ ରହିବ। ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ। ଯଦି କହିବା ଏ ଦିନରେ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ହି ଭଲ ରହିବ, କିନ୍ତୁ ଦିନଚର୍ଯ୍ୟାକୁ ବ୍ୟବସ୍ଥିତ ବନେଇକି ରଖିବା ଆପଣଙ୍କ ପାଇଁ ଅତି ଆବଶ୍ୟକ ରହିଛି। ସେଥିପାଇଁ ଆପଣ ଆପଣଙ୍କ ଖାଦ୍ୟପେୟ ଉପରେ ଧ୍ୟାନ ରଖନ୍ତୁ। ତା ସହିତ ନିଜ ସ୍ୱାସ୍ଥ୍ୟକୁ ଆହୁରି ଅଧିକ ଭଲ ରଖିବା ପାଇଁ ପ୍ରତ୍ୟେକ ଦିନ ଯୋଗ କରନ୍ତୁ, ବ୍ୟାୟାମ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଆସନ୍ତୁ ଜାଣିବା ଆପଣଙ୍କ ପାଇଁ କ'ଣ ବିଶେଷ ଉପାୟ ରହିଛି। ଆପଣ ବିଶେଷ ଭାବରେ ସ୍ନାନ ଆଦି କରିସାରିବା ପରେ ଭଗବାନ ଶ୍ରୀ ଗଣେଶଙ୍କୁ ବିଶେଷ ଭାବରେ କେଶର ବା ସିନ୍ଦୁର ଅର୍ପଣ କରନ୍ତୁ। ତା ସହିତ ନିଜର ମନୋକାମନା ମାଗି ଦିଅନ୍ତୁ। ଏପରି କରିବା ଦ୍ୱାରା ଭଗବାନ ଗଣେଶଙ୍କର ଆଶୀର୍ବାଦ ପ୍ରାପ୍ତି ହେବ, ଶୁଭଫଳ ମିଳିବ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ। ଚ୍ୟାନେଲରେ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।